ମୋତେ କହିଲେ ଯିବ, ମୁଁ କହିଲି ଯିବି ଯିବି, ମୋ ଘର ତ ମେମୋରିଆଲ କରୁ, କିନ୍ତୁ ଯିବି କି ନା ଆମେ ଗାଡି ପଠେଇନୁ, ଏପର୍ଯ୍ୟନ୍ତ ଗାଡିର ଦେଖା ନାହିଁ, ଆସି ବାତ୍ୟା ତାଣ୍ଡବ କଲାଣି। ଆମେ ଅଛୁ ରାଜକନିକାର ବରାଡିଆ ପଞ୍ଚାୟତରେ ଅଛୁ, ତ ଆମ ପଛପଟରେ ଦେଖିପାରୁଥିବେ ଇଏ ରହିଛି ବୈତରଣୀ ନଦୀ ରହିଛି, ତ ଏ ନଦୀର କୂଳେ କୂଳେ ପାଖାପାଖି ତିନୋଟି ପଞ୍ଚାୟତର ଲୋକମାନେ ବସବାସ କରୁଛନ୍ତି। ତ ଏଠି ଗୋଟେ ବଡ଼ ସମସ୍ୟା ରହିଛି, ଯେଉଁ କଥା କୁହାଯାଉଥିଲା ସରକାରଙ୍କ ପକ୍ଷରୁ କୁହାଯାଉଥିଲା କି ଯେଉଁ ନଦୀ କୂଳିଆ ଲୋକମାନେ ରହିଛନ୍ତି ବା ଭୟଭୀତ ଅବସ୍ଥାରେ ରହିଛନ୍ତି, ଯାହା ଯେଉଁମାନଙ୍କ ପ୍ରତି ବିପଦ ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, କିନ୍ତୁ ଏଠି ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସ୍ଥାନାନ୍ତରିତ କରାଯାଇନି, ସେ ଲୋକମାନେ ଅଭିଯୋଗ କରୁଛନ୍ତି, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ତ ମା ଆପଣ କାହିଁକି ଆପଣ ଯାଇନାହାନ୍ତି କାହିଁକି, ବର୍ତ୍ତମାନ ପବନ ଧୀରେ ଧୀରେ ବଢ଼ିଲାଣି, ଆପଣ ସ୍କୁଲ ଘରକୁ କାହିଁକି ଏପର୍ଯ୍ୟନ୍ତ ଯାଇନାହାନ୍ତି? ଗ୍ରାମରେ ମୋ ନାଁ ଉର୍ମିଳା ବେହେରା, ମୁଁ ଏପର୍ଯ୍ୟନ୍ତ ଦୁଇ ଥର ଆସିକି ଲୋକ ସବୁ ଡାକି ଦେଇଗଲେ, କିନ୍ତୁ ନବାର ବ୍ୟବସ୍ଥା କିଛି ନାହିଁ, ଗାଡି ଆସି ନବ, ବେମ୍ବାରିଆ ଲୋକ ଅଛନ୍ତି ଆମ ଘରେ, ଆମେ କେମିତି ଯିମୁ ସେ ବ୍ୟବସ୍ଥା ନାହିଁ। ଆମେ ବୈତର ନଦୀ ପାଖରେ ରହିଛୁ, ଏ ନଦୀର ପ୍ରବଳ ସମୁଦ୍ର, ଆମକୁ ଅଳ୍ପ କିଲୋମିଟର ହବ ଅଳ୍ପ ମିଟର, ଆଉ ଏପର୍ଯ୍ୟନ୍ତ କାର ନେବାର ବ୍ୟବସ୍ଥା ନାହିଁ କି କିଛି, ପ୍ରଶାସନଙ୍କର ଦେଖା ଦେଖା ନାହିଁ, କହି ଦେଇ ପଳେଇଲେ ସଇଲା, ଆମେ ପୁଣି କେମିତି କଣ ରହିବୁ, ଯିବୁ କେମିତି କଣ, ବେମାରିଆ ଲୋକ ଆମେ ଅଛନ୍ତି ଘରେ। ଆପଣଙ୍କ ଘରେ କିଏ ରହିଛନ୍ତି? ନା କହିଲେ ମୁଁ ଆସି ଗାଡି ପଠେଇ ନଉନାହାନ୍ତି, ସରପଞ୍ଚ ବି ନିଜେ ଭେଟିକି କହିଗଲା, କାଲି ଆସି ଲୋକ କହିଗଲେ, ମୋତେ କହିଲେ ଯିବ, ମୁଁ କହିଲି ଯିବି ଯିବି, ମୋ ଘର ତ ମେମୋରିଆଲ କରୁ, କିନ୍ତୁ ଯିବି କି ନା ଆମେ ଗାଡି ପଠେଇନୁ, ଏପର୍ଯ୍ୟନ୍ତ ଗାଡିର ଦେଖା ନାହିଁ, ଆସି ବାତ୍ୟା ତାଣ୍ଡବ କଲାଣି। ତ ମା ଆପଣ କାହିଁକି ଯାଇନାହାନ୍ତି? ଆପଣ ଦେଖୁଛୁ ନଦୀ ପାଖରେ ଆପଣଙ୍କର ଘର, ଯାଇନାହିଁ କାହିଁକି, ନଦୀ ପାଖରେ ରହିକି ମୋ ଭଲ ମନ୍ଦ ଯାହା ନା ଆସନ କେହି ମୋର ଘରେ ନାହାନ୍ତି, ମୁଁ ଏକୁଟିଆ ଅଛି, ସେଥିପାଇଁ ଛାଡ଼ିକି ଯାଉନି, କାଲି ଆସି ଡାକି ଯାଇ ଗଲେ କହିଲେ ପଳେଇ ଯିବ, ତାପରେ ଆଉ କିଛି କହିଲେ ନାହିଁ, କାଲି ଠାରୁ ଉପାସ ହଉଛି ଆମେ ଆମ ଆମ ଖୋଲାରେ ପଡିକି ରହିଛୁ। କାହିଁକି ଆପଣ କାହିଁକି ଯାଇଛନ୍ତି? ଘର ଦ୍ୱାର ଭାସି ଗଲାଣି, ଭାଙ୍ଗି ଗଲାଣି, ଆମେ ପୁଠାଙ୍କର ଯାହାର ତାଙ୍କରି ଘରେ ଆସି କାଲ କହିଛୁ, ଖାଇବା ନାହିଁ ପିଇବା ନାହିଁ, ତାଙ୍କ ମନହନେ ଘଣ୍ଟା ଦେବେ ମନହନେ ନଦେବେ, ଆମ ପରିସ୍ଥିତି ଦେଖି ଆସିବ, ତୁମେ ଚାଲ ଛିଡ଼ା ହୁଅନ୍ତ, ଦେଖନ୍ତ ଘରର ଘଟଣା, ପାଲ ପକେଇଲୁ, ପାଲ ଧକ ଧକ କରି ଗାଡି ନେଇ ପଳେଇଲାଣି, ଘର ତାର ଘୁଷୁରି ଯାଇ ପଳେଇବ କଣ କରୁ, ଯାଇନାହାନ୍ତି, ବହୁତ ଛୁଆ ପିଲା ସବୁ ପଳେଇ ଆସିଛନ୍ତି, ଆଉ ତାଙ୍କ ଘର ଟିକେ ସବୁ ସୁବିଧା ଅଛି, କାହାର ତାଙ୍କ ପାଖରେ ଆସିକି ଆଉ ଯେତୁ ଆଉ କଣ କରିବୁ, ନା ଖାଇବା ପିଇବାକୁ ଗଣ୍ଡା ସହିତ ପଠଉନାହାନ୍ତି କି ଦଉନାହାନ୍ତି କି କିଛି କରୁନାହାନ୍ତି। କଣ କହିବେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ବର୍ତ୍ତମାନ ଆପଣଙ୍କ ପାଖକୁ ଆସିଲେଣି ନା ନାହିଁ? ଦେଖା ନାହିଁ, ଆସିବାର ବି ନାହାନ୍ତି କେହି, ଦେଖିଲା ବେଳକୁ ସମୁଦ୍ର ପାଖରେ ଆମର ଏଇଠୁ 10 କିଲୋମିଟର, ଦେଖନ୍ତୁ ପବନ କେତେ ଜୋର ବାଡ଼େଇଲାଣି, ତେଣୁକରି ଏଠି କୌଣସି ଆମର ଦେଖା ନାହିଁ, ପ୍ରଶାସନ ଭୟ ଲାଗୁଛି, ନଈ ପାଖ ସମୁଦ୍ର ପାଖରେ ଆମର ଘର, କିନ୍ତୁ ଭୟ ଲାଗୁଛି। ଦେଖନ୍ତୁ ଆପଣ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ପାଖରେ ବୈତରଣୀ ନଦୀ, ଏ ନଦୀର ଯଦି ପବନ ଅଧିକ ହୁଏ ତ ଏ ନଦୀ ପାଣି ମଧ୍ୟ ଗାଁ ଭିତରକୁ ପ୍ରବେଶ କରେ, ପୂର୍ବରୁ ମଧ୍ୟ ଆମେ ଦେଖିଛୁ, କିନ୍ତୁ ଏଠି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇନି, ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, ଏଠି ପ୍ରଶାସନକୁ ଆମେ ଅନୁରୋଧ କରିବୁ ଖୁବ୍ ଶୀଘ୍ର ଏ ଜାଗାରେ ପହଞ୍ଚନ୍ତୁ, ଆଉ ଯେଉଁ ଲୋକମାନେ ଏଠି ରହିଛନ୍ତି ତ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉ। ଆଳିରୁ ମନମାଳି ସାହୁ।